ନମସ୍କାର ସାଙ୍ଗମାନେ। ଏହି ନଦୀଟିକୁ ଦେଖିପାରୁଛନ୍ତି ନା? ଏଇଟା ହେଉଛି ଆମର ସୁବର୍ଣ୍ଣରେଖା ନଦୀ। ଏହି ନଦୀଟି ଆମ ଘର ପାଖରେ ହିଁ ଅଛି। କିଛି ଦିନ ତଳେ ଏଠାରେ ବନ୍ୟା ମଧ୍ୟ ଆସିଥିଲା। ଆଜି ବନ୍ୟା ପାଣି ଟିକେ କମି ଯାଇଛି। ଏ ସ୍କୁଲଟି ଦେଖିପାରୁଥିବେ, ଏଇଟା ହେଉଛି ଆମର ସ୍କୁଲ। ଏବେ ବି ମଧ୍ୟ ଆମ ନଦୀରେ ଅଳ୍ପ ବହୁତ ପାଣି ଅଛି। ତେଣୁ ମୁଁ ଭାବିଲି ଆପଣମାନଙ୍କୁ ଆମ ସୁବର୍ଣ୍ଣରେଖା ନଦୀର ବନ୍ୟା ପରର ଦୃଶ୍ୟ ଟିକେ ଆପଣମାନଙ୍କ ସହିତ ସେୟାର କରିବି। ବନ୍ୟା ଆସିଲେ ଆମ ଅଞ୍ଚଳର ଲୋକମାନେ ବହୁତ ହଇରାଣ ହୁଅନ୍ତି। ଯାତାୟାତରେ ମଧ୍ୟ ବହୁତ ସମସ୍ୟା ହୁଏ। ଆଜି ପାଣି ଟିକେ କମିଛି, ତଥାପି ବନ୍ୟାର ଚିହ୍ନ ଏବେ ବି ଆପଣମାନେ ଦେଖିପାରୁଥିବେ। ଏଥର ଆମ ଅଞ୍ଚଳରେ ବହୁତ ବଡ଼ ବନ୍ୟା ଆସିଥିଲା। ଅନେକ ଜାଗାରେ ନଦୀ ବନ୍ଧ ମଧ୍ୟ ଭାଙ୍ଗି ଯାଇଥିବାରୁ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ରାସ୍ତାଘାଟରେ ପାଣି ଜମା ରହିବା ଯୋଗୁଁ ଆମର ଯିବା ଆସିବାରେ ମଧ୍ୟ ବହୁତ ପ୍ରୋବ୍ଲେମ୍ ହେଉଛି। ବନ୍ୟା ପାଣି ଟିକେ କମିଯାଇଛି ସତ, କିନ୍ତୁ ଏବେ ବି ପରିସ୍ଥିତି ପୁରା ଠିକ୍ ହୋଇନାହିଁ। ଆଶା କରୁଛୁ ଖୁବ୍ ଶୀଘ୍ର ସବୁକିଛି ଠିକ୍ ହେଇଯିବ ବୋଲି। ଦେଖିପାରୁଥିବେ ସାଙ୍ଗମାନେ, ବନ୍ୟା ସମୟରେ ଏହି ନଦୀ ବନ୍ଧଟି ଭାଙ୍ଗି ଯାଇଛି। ଆମ ଗାଁରେ ଏମିତି ପ୍ରାୟ ତିନିଟି ଜାଗାରେ ନଦୀ ବନ୍ଧ ଭାଙ୍ଗି ଯାଇଛି। ଏବେ କିଛି ବାଲି ବସ୍ତା ପକାଇ ରାସ୍ତାଟିକୁ ଟିକିଏ ଠିକ୍ଠାକ୍ କରିବା ପାଇଁ କାମ ଚାଲିଛି। ଆଶା କରୁଛି ଖୁବ୍ ଶୀଘ୍ର ରାସ୍ତାଟି ପୁରା ଠିକ୍ ହୋଇଯିବ। ଏବେ ବାଲି ବସ୍ତା ପକାଇ ଭାଙ୍ଗିଥିବା ଜାଗାଟିକୁ ଟିକେ ଟିକେ ଠିକ୍ କରାଯାଉଛି, ଯାହାଫଳରେ ଲୋକମାନେ ଯିବା ଆସିବାରେ ଟିକେ ସୁବିଧା ହେବ। ଯେତେବେଳେ ନଦୀରେ ପାଣି ପୁରା ଭରିଯାଇ ବନ୍ଧ ଭାଙ୍ଗିବା ଆରମ୍ଭ ହେଲା, ସେତେବେଳେ ପରିସ୍ଥିତି ବହୁତ ଭୟଙ୍କର ହୋଇଯାଇଥିବ। ମୁଁ ତ ସେତେବେଳେ ନଥିଲି ଘରେ। ଏବେ ଏଠାରେ କିଛି ଲୋକ ରାସ୍ତା ମରାମତିରେ ଲାଗିଛନ୍ତି। ବନ୍ୟାରେ ନଷ୍ଟ ହୋଇଥିବା ରାସ୍ତାକୁ ପୁଣି ଠିକ୍ କରିବା ପାଇଁ ଲାଗିଛନ୍ତି ସେମାନେ। ଆମ ଘରକୁ ଯିବା ରାସ୍ତାରେ ଏବେ ବି ପାଣି ରହିଛି। ପାଣି ଟିକେ କମିଛି, କିନ୍ତୁ ରାସ୍ତାର ଅବସ୍ଥା ଏବେ ବି ଠିକ୍ ନାହିଁ। ଏହା ସତ୍ତ୍ୱେ ମଧ୍ୟ ଲୋକମାନେ ସାବଧାନର ସହିତ ଏହି ରାସ୍ତାରେ ଯିବା ଆସିବା କରୁଛନ୍ତି। ରାସ୍ତା ଉପରେ ପାଣି ସହିତ ସୁଅ ମଧ୍ୟ ଚାଲିଛି, ତେଣୁ ଏଠାରେ ଯିବା ଆସିବା କରିବା ଟିକେ ବିପଦପୂର୍ଣ୍ଣ ହୋଇପଡ଼ିଛି। ହେଲେ ଦେଖନ୍ତୁ, ସେ ଭାଇ ଜଣଙ୍କ ଆସୁଥିବା ସମୟରେ ତାଙ୍କର ଗାଡ଼ିଟି ସେ ସୁଅରେ ଅଟକି ଯାଇଥିଲା। ହେଲେ ଆଉ ଜଣେ ଭାଇ ଯାଇ ତାଙ୍କୁ ଉଦ୍ଧାର କରିଛନ୍ତି। ସେ ଭାଇ ଜଣଙ୍କୁ ସତରେ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ସେ ତାଙ୍କର ମାନେ ତାଙ୍କୁ ଗୋଟେ ଏତେ ବଡ଼ ସମସ୍ୟାରେ ସେ ତାଙ୍କୁ ବଞ୍ଚିତ କରେଇଲେ। ଦେଖିପାରୁଥିବେ ସାଙ୍ଗମାନେ, ଜଣେ ମଉସା ଏଠି ନିଜ ସାଇକେଲକୁ କାନ୍ଧରେ ବୋହି ନେଇ ରାସ୍ତା ପାରି ହେଉଛନ୍ତି। ବନ୍ୟା ପାଣି କମି ଯାଇଥିଲେ ମଧ୍ୟ ରାସ୍ତାର ଅବସ୍ଥା ଏବେ ବି ଏମିତି ରହିଛି ଯେ ଲୋକମାନଙ୍କୁ ଯିବା ଆସିବାରେ ବହୁତ ଅସୁବିଧା ହେଉଛନ୍ତି। ଏହି ଦୃଶ୍ୟରୁ ଆପଣମାନେ ଅନୁମାନ କରିପାରୁଥିବେ, ବନ୍ୟା ପରେ ଏଠାକାର ଲୋକମାନେ କେତେ କଷ୍ଟର ସାମ୍ନା ହେଉଛନ୍ତି। ଗାଡ଼ିଟି ପୁରା ଅଧା ଉପରେ ଗାଡ଼ିଟି ବୁଡ଼ି ଯାଉଛି, ହେଲେ ବି ସେଇଥିରେ ଲୋକମାନେ ରାସ୍ତା ପାରି ହେଉଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ରାସ୍ତାର ଦୁଇ ସାଇଡ଼ରେ ପାଣି, ରାସ୍ତାରେ ମଧ୍ୟ ପାଣି ଅଛି। ସରକାରଙ୍କୁ ମୋର ଏତିକି ଅନୁରୋଧ, ବନ୍ୟା ପାଣି କମି ଯାଇଥିଲେ ମଧ୍ୟ ଏଠାକାର ଲୋକମାନଙ୍କର ସମସ୍ୟା ଏବେ ବି ସମ୍ପୂର୍ଣ୍ଣ ଦୂର ହୋଇନାହିଁ। ତେଣୁ ପ୍ରଭାବିତ ଅଞ୍ଚଳଗୁଡ଼ିକୁ ଠିକ୍ ଭାବରେ ଯାଞ୍ଚ କରି ଆବଶ୍ୟକ ସହାୟତା ଯୋଗାଇ ଦିଆଯାଉ। ଆଗାମୀ ଦିନରେ ଯେପରି ବନ୍ୟା ଯୋଗୁଁ ଲୋକମାନଙ୍କୁ କମ୍ ସମସ୍ୟା ହୁଏ, ସେଥିପାଇଁ ଆଗରୁ ହିଁ ପଦକ୍ଷେପ ନିଆଯାଉ। ଲୋକମାନଙ୍କୁ ସୁରକ୍ଷା ପାଇଁ ଏହାର ଏକ ସ୍ଥାୟୀ ସମାଧାନ କରାଯାଉ। ରହିଲି।